ଏକ ବିଶାଳ ନଦୀର କୂଳରେ ବହୁତ ପ୍ରାଣୀ ରହୁଥିଲେ। ସେଠାରେ ଏକ ବତକ ଓ ଏକ କୁମ୍ଭୀର ବାସ କରୁଥିଲେ। ଏମିତି ଦୁଇ ଜଣ ପ୍ରାଣୀ ଜଙ୍ଗଲରେ ସାଙ୍ଗ ହୋଇ ରହୁଥିଲେ, କିନ୍ତୁ ଏକ ଦିନ ଅଚାନକ ବଡ଼ ଅଘଟନ ଘଟିଲା। ବତକ ନଦୀର କୂଳରେ ଖାଦ୍ୟ ଖୋଜୁଥିବା ସମୟରେ ଏକ ଗଛର ବଡ଼ ଡାଳ ଭାଙ୍ଗି ତା ଉପରେ ପଡ଼ିଲା। ତା ତଳେ ବତକ ଚାପି ହୋଇ ରହିଗଲା। ବାହାରିବା ପାଇଁ ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ଅସମର୍ଥ ହୋଇ ପଡ଼ିଲା। ସେ ବହୁତ ଡାକିଲା, ଆରେ କିଏ କୋଉଠି ଅଛ, ମୋତେ ବଞ୍ଚାଅ। କିନ୍ତୁ କେହି ତାର ସାହାଯ୍ୟ ପାଇଁ ଆସିଲେ ନାହିଁ। ବତକର ଚିତ୍କାର ଶୁଣି ନଦୀ ଭିତରୁ କୁମ୍ଭୀର ତାର ନିକଟକୁ ଆସିଲା। କଣ ହେଲା ସାଙ୍ଗ, କାହିଁକି ତୁମେ ଏତେ ଜୋରରେ ଚିତ୍କାର କରୁଛ? ଆରେ ଭାଇ, ତୁମେ କଣ କିଛି ଦେଖିପାରୁନ ମୋ ଉପରେ ଏକ ବିରାଟ ବଡ଼ ଡାଳ ପଡ଼ିଛି ବୋଲି? କଣ ପାଇଁ ତୁମେ ଏତେ ଛାନିଆ ହେଉଛ? ମୁଁ ଅଛି ନା। ସାଙ୍ଗ, ମୁଁ ଏଇ ଡାଳ ତଳେ ରହିଯାଇଛି। ମୋତେ କେହି ସାହାଯ୍ୟ କରିବାକୁ କେହି ଆସିଲେ ନାହିଁ। ମୋତେ ଦୟାକରି ଏଠାରୁ ବାହାର କର। ତୁମେ ମୋ ନଦୀରେ ବୁଲୁଥିବା ସୁନ୍ଦର ପକ୍ଷୀ, ମୁଁ ତ ତଳର ପ୍ରାଣୀ, କିନ୍ତୁ ମୁଁ ଏଥିରେ ସାହାଯ୍ୟ କରିବାକୁ ପ୍ରସ୍ତୁତ। କୁମ୍ଭୀର ପାଟିରେ ଡାଳକୁ ଟାଣିବା ଆରମ୍ଭ କଲା ଏବଂ କିଛି ମୁହୂର୍ତ୍ତ ପରେ ବତକକୁ ବାହାର କରିବାରେ ସଫଳ ହେଲା। ବତକ ଖୁସି ହୋଇ କୁମ୍ଭୀରକୁ ଧନ୍ୟବାଦ ଦେଇ କହିଲା, ତୁମର ସାହାଯ୍ୟ ଛଡ଼ା ମୁଁ ଏଠାରୁ ବାହାରି ପାରୁଥାନ୍ତି ନାହିଁ। ତୁମର ଏହି ଉପକାର ମୁଁ କେବେ ଭୁଲି ପାରିବି ନାହିଁ। କୁମ୍ଭୀର ହସିଲା ଏବଂ କହିଲା, ମିତ୍ରତାରେ କେବଳ ସମାନତା ବଡ଼ କଥା ନୁହେଁ, ବରଂ ସାହାଯ୍ୟର ଅନୁଭବ ଆମକୁ ସର୍ବଦା ନିକଟରେ ଆଣେ। ଆମେ ମିଳି ଏକ ଭଲ ମିତ୍ରତାର ଆରମ୍ଭ କରିପାରିବା। ଏହି ଘଟଣା ପରେ ବତକ ଓ କୁମ୍ଭୀର ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ। ସେମାନେ ଏକାସାଥୀ ଖାଦ୍ୟ ଖୋଜୁଥିଲେ ଏବଂ ନଦୀକୁ ନିଜର ନୂତନ ଆନନ୍ଦ ଓ ଶାନ୍ତିର ସ୍ଥାନ ବନାଇଦେଲେ।